ନାନ୍ୟା ସ୍ପୃହା ରଘୁପତି ହୃଦୟ ସ୍ମଦୀये ସତ୍ୟಂ ବଦାମି ଚ ଭବାନଖିଳାନ୍ତରାତ୍ମା ଭକ୍ତିଂ ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାଂ ମେ କାମାଦିଦୋଷରହିତಂ କୁରୁ ମାନସଂ ଚ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜିର ଷଷ୍ଠ ଭକ୍ତି ଅର୍ଘ୍ୟ ମହାପ୍ରଭୁ ଶ୍ରୀ ରଘୁନାଥଙ୍କର କରୁଣା ବରୁଣାଳୟ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ରସରାସ ରସିକେନ୍ଦ୍ର ମୌଳି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଅନେକ ଖୁସି ଲାଗୁଛି ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ସେବା ପାଇଁ କିଛି କଥା, ମହାପ୍ରଭୁଙ୍କର ସେଇ ସୁନ୍ଦର କଥା, ସେ ଅଲୌକିକ କଥା ଆପଣମାନଙ୍କ ଆଗରେ ମୁଁ ଢାଳି ଦେଉଛି। ତେଣୁ ମହାପ୍ରଭୁଙ୍କ ଭକ୍ତିରେ ସମସ୍ତେ ସାମିଲ ହୁଅନ୍ତୁ। ଆଉ ଆଜିର ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ଛୋଟିଆ ଅନୁରୋଧଟିଏ ଆପଣମାନେ ରକ୍ଷା କରିବେ ନିଶ୍ଚିତ। ପ୍ରତ୍ୟେକ ଗୃହରେ ଗୃହରେ ମୁଁ ଚାହୁଁଛି ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ପଠନ କରାଯାଉ। କାରଣ ଗୋସ୍ୱାମୀ ତୁଳସୀଦାସ ଲେଖିଛନ୍ତି, ଆପଣ ଦେଖିବେ ରାମାୟଣ ଯେତେବେଳେ ଆଗକୁ ଆଗକୁ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ପ୍ରସଙ୍ଗ ବଢ଼ିବେ, ଆପଣ ଦେଖିବେ ବାଲ୍ମୀକିଙ୍କ ନିକଟରେ ଯେତେବେଳେ ମହାପ୍ରଭୁ ପହଞ୍ଚିଲେ, ବାଲ୍ମୀକି କହିଥିଲେ, ପ୍ରଭୁ ଆପଣ ସେ ସ୍ଥାନ ଛାଡ଼ିକି କେବେ କୁଆଡ଼େ ଯାଆନ୍ତି ନାହିଁ। ଭଗବାନ କହିଲେ, କେଉଁ ସ୍ଥାନ, କେଉଁ ସ୍ଥାନରୁ ମୁଁ ଯାଏ ନାହିଁ? ବାଲ୍ମୀକି କହିଲେ, ପ୍ରଭୁ ଯାହା ଗୃହରେ ନିତ୍ୟ ପ୍ରତିଦିନ ଆପଣଙ୍କର କଥା ଆଲୋଚନା ହୁଏ, ଯାହାର ଗୃହରେ ନିତ୍ୟ ପ୍ରତିଦିନ ଆପଣଙ୍କର ଗାଥା, ଆପଣଙ୍କର ଗ୍ରନ୍ଥର ଚୌପାଇ ଏବଂ ଦୋହା ଆଲୋଚନା କରାଯାଏ, ସତସଙ୍ଗ ଯେଉଁ ପରିବାରରେ କରାଯାଏ, ସେ ପରିବାର ଛାଡ଼ି ଆପଣ କେବେ କୁଆଡ଼େ ଯାଆନ୍ତି ନାହିଁ। ସବୁ କରି ମାଗହୁଁ ଏକ ଫଲୁ, ରାମଚରଣ ରତି ହୋ, ତିହ୍ନ ମନ ମନ୍ଦିରି ବସେହୁ, ସିୟ ରଘୁନନ୍ଦନ ଦୋ, ସିୟ ରଘୁନନ୍ଦନ ଦୋ। ଆଉ ପୂଜିହି ତୁମାରି ସହିତ ପରିବାର, ଯିଏ ଆପଣଙ୍କର କଥାକୁ, ଆପଣଙ୍କର ରୂପ ଲାବଣ୍ୟକୁ, ଆପଣଙ୍କର ଗାଥାକୁ ପରିବାର ସହ ବସି ସତସଙ୍ଗ କରନ୍ତି, ସେ ପରିବାରରୁ ଆପଣ ଛାଡ଼ିକି କେବେ ଯାଆନ୍ତି ନାହିଁ। ତେଣୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ମୋ କଥା ରଖିବେ। ଆସନ୍ତାକାଲି ଠାରୁ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ଶ୍ରୀରାମଚରିତ ମାନସ ମହାଗ୍ରନ୍ଥଟିଏ କିଣି ପ୍ରତ୍ୟହ ପାଠ କରନ୍ତୁ, ମାସୁଟିଏ କରନ୍ତୁ ତ ତାର କ'ଣ ପ୍ରତିଫଳ ନ ଆପଣ ପାଇବେ, ତାର କ'ଣ ଉପକାର ଆପଣ ପାଇବେ, ଆପଣ ନିଜେ ହିଁ ଜାଣିପାରିବେ। ମୁଁ ଆଉ କହିବାକୁ ପଡ଼ିବ ନାହିଁ। ଯାହା ହଉ, ଆଜି ଆରମ୍ଭ କରିବା ଗ୍ରନ୍ଥ ମହିମା ଭାଗ 6। ଗତ ଏପିସୋଡରେ ଆମେ ଆଲୋଚନା କରିଥିଲେ, ଗୋସ୍ୱାମୀ ତୁଳସୀଦାସ କହିଲେ, ରେ ମନୁଷ୍ୟ, ତୋର କର୍ଣ୍ଣକୁ ସମୁଦ୍ର ଭଳିଆ କରିଦେ। ସମୁଦ୍ର ଭଳି କଲେ ପ୍ରଭୁଙ୍କର କଥା ରୂପକ ନଦୀ ତୋ କର୍ଣ୍ଣରେ ପଶିବ ଆଉ ତୋ କର୍ଣ୍ଣ ପୂର୍ଣ୍ଣ ହେବ ନାହିଁ। ତାହେଲେ ତୁ ପ୍ରଭୁଙ୍କର କୃପା ପାଇବା ପାଇଁ ସାମର୍ଥ୍ୟବାନ ହବୁ, ସାମର୍ଥ୍ୟ ତୋ ଶରୀରରେ ବଢ଼ିବ ଏବଂ ତୁ ମୂର୍ତ୍ତିମନ୍ତ ପ୍ରତୀକ ମହାପ୍ରଭୁଙ୍କ ରୂପକୁ ଦର୍ଶନ କରିପାରିବୁ। ତେଣୁ ଏ ଗ୍ରନ୍ଥ ମହିମା ଭାଗ 5ରେ ଥିଲା। ଆଜି ଗ୍ରନ୍ଥ ମହିମା ଭାଗ 6କୁ ଆରମ୍ଭ କରିବା। ଗୋସ୍ୱାମୀ ତୁଳସୀଦାସ କି ପଚରାଗଲା, ଆପଣଙ୍କ ଶ୍ରୀରାମଚରିତ ମାନସ ଗ୍ରନ୍ଥ ନା? ହଁ। ଗୋସ୍ୱାମୀଜୀ, ଇଏ କ'ଣ ଗୋଟିଏ ପୁଷ୍କରିଣୀ? ନା ହଁ। କୋଉ ପୁଷ୍କରିଣୀ? ନା ଇଏ ମାନ ସରୋବର। ଆଚ୍ଛା କହିଲେ, ପୁଷ୍କରିଣୀ କି ଆପଣ ସ୍ନାନ କରିବାକୁ ଗଲେ କେଉଁ ତୁଠରେ ସ୍ନାନ କରିବେ ଆପଣ ଜାଣନ୍ତି? ଆଜିକାଲି ତ ପୁଷ୍କରିଣୀ ନାହିଁ, ବାଥରୁମ୍ ହେଇଗଲା। ସମସ୍ତେ ସାୱାର ଅନ୍ କଲେ ଏବଂ ସ୍ନାନ କଲେ, ବାଥରୁମରେ ସ୍ନାନ କଲେ। ପୋଖରୀରେ ତ ଆଉ ନାହିଁ, ପୋଖରୀରେ କେହି ସ୍ନାନ କରନ୍ତି ନାହିଁ। ତେଣୁ ପୋଖରୀ ବିଷୟରେ ଆମେ କ'ଣ ଜାଣିବା? ବାସ୍ତବରେ ଆଜ୍ଞା, ପୋଖରୀ ବିଷୟରେ ସେଇ ପୁରାତନ ବ୍ୟକ୍ତିମାନେ କହିବେ, ସେଇ ବୃଦ୍ଧ ବ୍ୟକ୍ତିମାନେ, ବୃଦ୍ଧା ବ୍ୟକ୍ତିମାନେ କହିବେ କ'ଣ ନା ପ୍ରତ୍ୟେକ ପୋଖରୀର 4ଟି ତୁଠ ଥାଏ, ସବୁ ତୁଠରେ ସମସ୍ତେ ସ୍ନାନ କରିପାରନ୍ତି ନାହିଁ। ପଚରାଗଲା, ଗୋସ୍ୱାମୀଜୀ ତାହେଲେ ଆପଣଙ୍କ ପୁଷ୍କରିଣୀରେ କେତେଟା ତୁଠ? ଗୋସ୍ୱାମୀ କହିଲେ, 4ଟା ତୁଠ। ସୁଠି ସୁନ୍ଦର ସମ୍ବାଦବର ବିରଚେ ବୁଦ୍ଧି ବିଚାରି, ତେହି ଏହି ପାବନ ସୁଭଗ ସର ଘାଟ ମନୋହର ଚାରି। ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ଘାଟ ମନୋହର ଚାରି। ଏ ସେ ପୋଖରୀ, ଆପଣ ଯେଉଁ ବ୍ରହ୍ମାଣ୍ଡର ପୋଖରୀରେ ସ୍ନାନ କରିବେ ଏଥିରେ ଚାରିଟା ତୁଠ। ଏବଂ ଏ କର୍ଣ୍ଣ ପୋଖରୀ ଯେତେବେଳେ ସ୍ନାନ କରିବ, ଶ୍ରୀରାମଚରିତ ମାନସ ଏ କର୍ଣ୍ଣ ରୂପକ ମନୁଷ୍ୟର ଅଙ୍ଗ, କର୍ଣ୍ଣ ରୂପକ ଅଙ୍ଗ ଯେତେବେଳେ ସ୍ନାନ କରିବ ଶ୍ରୀରାମଚରିତ ମାନସ ରୂପକ ପୁଷ୍କରିଣୀରେ, ତାର ମଧ୍ୟ ଚାରିଟା ତୁଠ। ଛୁଟି ସୁନ୍ଦର ସମ୍ବାଦବର ବିରଚେ ବୁଦ୍ଧି ବିଚାରୀ, ତେହି ଏହି ପାବନ ସୁଭଗସର ଘାଟ ମନୋହର ଚାରି। ତେଣୁ ଗୋସ୍ୱାମୀ ତୁଳସୀଦାସ କହିଲେ, ମୋ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ଏକ ପୁଷ୍କରିଣୀ, ଏ ପୁଷ୍କରିଣୀ ମଧ୍ୟ ଚାରିଟା ଘାଟ। ଆଜ୍ଞା କହିପାରିବେ କେଉଁ ଘାଟରେ କିଏ ସ୍ନାନ କରନ୍ତି? ଆଜିକାଲି ତ ପୋଖରୀ ନାହିଁ। ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କଲେ ନା? ହଁ। କେତେ ଗରା ଜଳ ସ୍ନାନ କଲେ? ଚତୁର୍ଦ୍ଧାମୂର୍ତ୍ତି 108 ଗରା ଜଳ ସ୍ନାନ କରନ୍ତି। ମହାପ୍ରଭୁ ଜଗନ୍ନାଥ 35 ଗରା ଜଳ, ବଡ଼ ଠାକୁର ବଳଭଦ୍ର 33 ଗରା ଜଳ, ସୁଦର୍ଶନ ମହାପ୍ରଭୁ 18 ଗରା ଜଳ, 22 ଗରା ଜଳ ହେଉଛନ୍ତି ମା ସୁଭଦ୍ରା ମହାରାଣୀ। ପଚରାଗଲା, ପ୍ରଭୁ ଏ 35 ଗରା ଜଳରେ ଆପଣଙ୍କୁ ଜ୍ୱର ହେଇଗଲା ସତରେ? ଆପଣ ପରା ଜ୍ୱର ଛଡ଼େଇବା ପାଇଁ ଗୋଟେ ଜ୍ୱର ଦେବତାକୁ ପାଖରେ ରଖିଛନ୍ତି, ଯାହାର ଅନେକ ଦିନ ହେଲା ଜ୍ୱର ଛାଡ଼େନି। ଆପଣଙ୍କ ପାଖରେ ଯେଉଁ ଜ୍ୱର ଦେବତା ଅଛନ୍ତି ତାଙ୍କ ପାଖରେ ମାନସିକ କରି ଗଲେ ଜ୍ୱର ଛାଡ଼ିଯାଏ। 35 ଗରା ଜଳରେ ଆପଣଙ୍କର କ'ଣ ସତରେ ଜ୍ୱର ହେଇଯାଏ? ମହାପ୍ରଭୁ କହିଲେ ମୋତେ ଜ୍ୱର ହୁଏନି। ତାହେଲେ ଜ୍ୱର କାହିଁକି ହୁଏ ବୋଲି ଏ ଜଗତ କହୁଛି? ନା ମୁଁ ଅଭିନୟ କରୁଛି ନା କ'ଣ ଅଭିନୟ? ନା ମୁଁ ଏ ଜ୍ୱର ମାଧ୍ୟମରେ, ସ୍ନାନ ମାଧ୍ୟମରେ ଏ ଜଗତକୁ ଦିଗଦର୍ଶନ ଦଉଛି। ରେ ମନୁଷ୍ୟ, ସ୍ନାନ କେମିତି କରାଯାଏ ଶିଖି। ନା ମାନେ ନା ଯେତେବେଳେ 35 ଗରା ଜଳ ମୋ ଉପରେ ଢାଳି ଦିଆଗଲା, କେମିତି ଢଳାଗଲା? ଉପର ଆଳୁ ଢଳାଗଲା। ସେତେବେଳେ ପୁଷ୍କରିଣୀ ଥିଲା। ତୁ ସ୍ନାନ କଲାବେଳେ ମନୁଷ୍ୟ ଆଗ ପାଦ ଓଦା ହଉଥିଲା, ତାପରେ ଆଣ୍ଠୁ ଓଦା ହଉଥିଲା, ତାପରେ ଅଣ୍ଟା ଓଦା ହଉଥିଲା, ତାପରେ ଉପର ଓଦା ହଉଥିଲା। ତଳ ଆଡୁ ଓଦା ହେଇ ଉପର ଓଦା ହଉଥିଲା। ଏବେ ତୁ ଡାଇରେକ୍ଟ ଉପର ଆଡୁ ଗାଧେଇଲୁ, ଉପର ଆଗ ଓଦା କଲୁ, ପଛରେ ତଳ ଓଦା କଲୁ। ତେଣୁ ମୋରି ଭଳିଆ ରୋଗରେ ପଡ଼ିବୁ, ମେଡିକାଲରେ ସବୁତକ ପଇସା ଦବୁ। ତେଣୁ ଭାଇ ପୁଷ୍କରିଣୀରେ ସ୍ନାନ କର। ଯଦି ପୁଷ୍କରିଣୀ ଯାଇ ନ ପାରୁଛ, ବାଥରୁମରେ ସ୍ନାନ କରୁଛ, ଆଗ ପାଦ ଓଦା କର। କେମିତି ସ୍ନାନ କରାଯାଏ ଆମ ଜଗନ୍ନାଥ ଭଗବାନ ଶିଖେଇଲେ। ତେଣୁ ଗୋସ୍ୱାମୀ ତୁଳସୀଦାସ କହିଲେ ଏ ଗ୍ରନ୍ଥ ହେଉଛି ଏକ ପୁଷ୍କରିଣୀ, ଆଉ ଏ ପୁଷ୍କରିଣୀର ଚାରି ତୁଠ। କେଉଁ ତୁଠରେ କିଏ ସ୍ନାନ କରନ୍ତି? ସବୁ ତୁଠରେ ସମସ୍ତେ ସ୍ନାନ କରିପାରିବେ ନାହିଁ। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ଆଲୋଚନା କରିବା କେଉଁ ତୁଠରେ କିଏ ସ୍ନାନ କରନ୍ତି, ଏବଂ ଆମେ ଜାଣିବା ଆସନ୍ତାକାଲି ଏପିସୋଡ 7ରେ ସୁନ୍ଦର ଭାବରେ ଏଇ କଥାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ପାଇଁ ସମୟ ହେଇଯାଇଛି। ଶେଷରେ ସେଇ ଛୋଟିଆ ଅନୁରୋଧ, ମୋ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ବିପୁଳ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର କୃପା ପାଇବି, ଆପଣଙ୍କର ଆଶୀର୍ବାଦ ପାଇବି। ମୋ ପେଜ ଆଗକୁ ଗଲେ ମୋର ମଧ୍ୟ କିଛି ଉପକାର ହେବ। ଆପଣମାନେ କଥା ଶୁଣନ୍ତୁ, ମୋ ପେଜକୁ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।